ଏହି ତିନୋଟି କାରଣରୁ ମଣିଷ ସର୍ବଦା ଗରିବ ରହେ। ଗୋଟିଏ ଗାଁରେ ଜଣେ କୃଷକ ପରିବାର ରହୁଥିଲେ। ସେହି କୃଷକ ପରିବାରର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ଚାଷୀ ଜଣକ ଦିନ ରାତି କ୍ଷେତରେ କାମ କରୁଥିଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ କାମରେ ସାହାଯ୍ୟ କରୁଥିଲେ। କୃଷକଙ୍କ ପତ୍ନୀ ଗର୍ଭବତୀ ଥିଲେ। କିଛି ଦିନ ପରେ ସେ ଏକ ସନ୍ତାନ ପ୍ରସବ କରିଥିଲେ, କିନ୍ତୁ ଶିଶୁଟିକୁ ଜନ୍ମ ଦେବା ପରେ କିଛି ସମୟ ପରେ ଚାଷୀଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଗଲା। ବର୍ତ୍ତମାନ ଚାଷୀ ଉପରେ ଦୁଃଖର ପାହାଡ଼ ପଡ଼ିଗଲା। ଚାଷୀ ଜମିରେ ଏକ କାମ କରିବାର ଥିଲା। ଏହା ଉପରେ ପିଲାର ଲାଳନ ପାଳନ ବି ଜରୁରୀ ଥିଲା। ଏହି କାରଣରୁ ସେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଭୋକିଲା ଶୋଷିଲା ରହୁଥିଲା, କିନ୍ତୁ ଚାଷୀର ଘର ପିଲାକୁ କ୍ଷୀର ଦେବା ପାଇଁ କୌଣସି ଗୃହପାଳିତ ପଶୁ ନଥିଲେ। ଯଦି ପିଲାଟି ଭୋକରେ କାନ୍ଦୁଥିଲା, ତେବେ ଚାଷୀ ଜଣକ ଭାତ ରାନ୍ଧି ସେଥିରୁ ପେଜ ବାହାର କରି ତାକୁ ପିଆଉଥିଲେ, କିନ୍ତୁ ସେଥିରୁ ଛୁଆର ଭୋକ ମେଣ୍ଟୁ ନଥିଲା ଓ ସେ ଶାନ୍ତ ହେଉନଥିଲା, କାରଣ ସେ କେବଳ କ୍ଷୀର ଚାହୁଁଥିଲା। 2-3 ଦିନ ଏହିପରି ଚାଲିଲା। ପରେ ସେହି କୃଷକର ଜଣେ ପୁରୁଣା ବନ୍ଧୁ ତାଙ୍କ ପାଖକୁ ଆସିଲେ। ଚାଷୀର ଏପରି ଅବସ୍ଥା ଦେଖିବା ପରେ ସେ କହିଲେ, ହେ ବନ୍ଧୁ, ଆମ ଗାଁର ନିକଟ ଜଙ୍ଗଲରେ ଜଣେ ସାଧୁ ବାସ କରନ୍ତି ଏବଂ ତାଙ୍କର ଗୋଟିଏ ଗାଈ ଅଛି। ତୁମେ ସେହି ସାଧୁ ପାଖକୁ ଯାଅ ଏବଂ ତାଙ୍କ ନିକଟରେ ସେହି ଗାଈ ପାଇଁ ଅନୁରୋଧ କର। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେହି ସାଧୁ ମହାତ୍ମା ତୁମକୁ ସେହି ଗାଈ ପ୍ରଦାନ କରିବେ। ତାପରେ କୃଷକ ବନ୍ଧୁଙ୍କ କଥା ଶୁଣିବା ପରେ ସେ ସେଠାରୁ ଯିବାକୁ ମନସ୍ଥ କଲା। ପରଦିନ କୃଷକ ନିଜ ସନ୍ତାନର ଦାୟିତ୍ୱ ପଡ଼ୋଶୀ ମହିଳାଙ୍କୁ ହସ୍ତାନ୍ତର କରି ସେ ଜଙ୍ଗଲ ଆଡ଼କୁ ଗଲା। ସେ ଚାଲୁ ଚାଲୁ ସକାଳୁ ସନ୍ଧ୍ୟା ହୋଇଗଲା ଓ ଶେଷରେ ସେ ସାଧୁ ମହାତ୍ମାଙ୍କ କୁଟୀରରେ ପହଞ୍ଚିଲା। ସେ ସାଧୁଙ୍କୁ ପ୍ରଣାମ କଲା ଓ କହିଲା, ହେ ମହାରାଜ, ମୋ ପତ୍ନୀ ଏକ ସନ୍ତାନ ଜନ୍ମ ଦେଲେ ଏବଂ ପ୍ରବେଶ କରିବାର କିଛି ଦିନ ପରେ ସେହି ଦୁନିଆ ଛାଡ଼ି ଚାଲିଗଲେ। ବର୍ତ୍ତମାନ ସେହି ପିଲା ଭୋକରେ ଛଟପଟ ହେଉଛି ଏବଂ ମୁଁ ତାକୁ ପେଟ ଭରିବାକୁ ସକ୍ଷମ ନୁହେଁ। ତେଣୁ ମୁଁ ଆପଣଙ୍କୁ ଆପଣଙ୍କର ଗାଈ ମାଗିବାକୁ ଆସିଛି। ଦୟାକରି ମୋତେ ଗାଈଟିକୁ ଦେଇ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଗାଈର କ୍ଷୀର ଦେଇ ପିଲାର ଭୋକ ମେଣ୍ଟାଇ ପାରିବି। ତାପରେ ସାଧୁ ମହାତ୍ମା କହିଲେ, ନିଶ୍ଚିନ୍ତ ଭାବରେ ମୁଁ ତୁମକୁ ଏହି ଗାଈ ପ୍ରଦାନ କରିବି। ତୁମେ ଉପରେ ଆସିଥିବା ବିପଦ ଏବଂ ଭୋକରେ ତୁମେ ପିଲାର କ'ଣ ଅବସ୍ଥା ହେଉଥିବ, ମୁଁ ତୁମ ପରିସ୍ଥିତି ବୁଝିପାରୁଛି। ତେଣୁ ମୁଁ ଏହି ଗାଈକୁ ତୁମକୁ ପ୍ରଦାନ କରିବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ତୁମେ ଗାଈକୁ ନିଜ ପାଖକୁ ନେଇଯିବା ପରେ ଏହାର ଖାଦ୍ୟ ପାନୀୟ ଏବଂ ରହିବାର ସମ୍ପୂର୍ଣ୍ଣ ଯତ୍ନ ନେବ। ଠିକ୍ ସମୟରେ ତାକୁ ଖାଇବାକୁ ଏବଂ ଜଳ ଦେବାକୁ ହେବ। ତୁମେ ଖାଇବା ପୂର୍ବରୁ ସକାଳେ ଗାଈକୁ ପ୍ରଥମେ ଗାଇବାକୁ ଦେବ, କାରଣ ଗାଈ ଯେଉଁ ଘରକୁ ଯାଏ ସେଠାରୁ ତା ପଛରେ ସଫଳତା ଏବଂ ବୈଭବ ନେଇକି ଯାଏ। ଏହି ଗାଈକୁ ନେବା ପରେ ତୁମେ ଏହାର ଠିକ୍ ଭାବରେ ଲାଳନ ପାଳନ କରିବ। ଯଦି ତୁମେ ଖାଇବା ପୂର୍ବରୁ ପ୍ରତିଦିନ ଏହାକୁ ରୁଟି ଖାଇବାକୁ ଦେବ, ତୁମେ ଘରେ ଧନର କୌଣସି ଅଭାବ ରହିବ ନାହିଁ। ସେ ରହିଥିବା ଜାଗାକୁ ସବୁବେଳେ ସଫା ରଖିବ। ସର୍ବଦା ମୋର ଗୋଟିଏ କଥା ମନେ ରଖିବ ଯେ ଯେତେବେଳେ ତୁମର ଆବଶ୍ୟକତା ପୂର୍ଣ୍ଣ ହୋଇଯିବ ଏବଂ ତୁମେ ସେହି ଗାଈର ଲାଭ ଉଠାଇବାକୁ ଚେଷ୍ଟା କରିବ, ତେବେ ସେତେବେଳେ ଏହି ଗାଈ କ୍ଷୀର ଦେବା ବନ୍ଦ କରିଦେବ। ଏହି ଗାଈକୁ କେବେ ବି ଛାଡ଼ିବ ନାହିଁ, ନଚେତ୍ ତୁମେ ପୁନର୍ବାର ଗରିବ ହୋଇଯିବ। ମୋର ଏହି କଥା ମନେ ରଖିବ। ଏହା ଶୁଣି ଚାଷୀ କହିଲା, ମୁଁ ଆପଣଙ୍କ ସବୁ କଥା ମନେ ରଖିବି ଏବଂ ଏସବୁର ଯତ୍ନ ନେବି। ମୁଁ ଏହି ଗାଈକୁ ରଖିବି
ଆପଣ ମୋତେ କୁହନ୍ତୁ, ଏହି ଗାଈ ବଦଳରେ ଆପଣ ମୋ ଠାରୁ କ'ଣ ନେବେ? ତାପରେ ମହାତ୍ମା କହିଲେ, ମୁଁ ତୁମଠାରୁ କିଛି ନେବି ନାହିଁ। ମୁଁ ତୁମଠାରୁ କିଛି ନେଇ କ'ଣ କରିବି? ମୁଁ ଜଣେ ସନ୍ନ୍ୟାସୀ ଏବଂ ମୋର ଟଙ୍କା ଓ ଧନର କୌଣସି ଆବଶ୍ୟକତା ନାହିଁ। ଏହା ଶୁଣି ଚାଷୀ ମହାତ୍ମାଙ୍କୁ ନମସ୍କାର କରି ଗାଈକୁ ନିଜ ଘରକୁ ନେଇଯାଏ। ଗାଈକୁ ଭଲରେ ଖୁଆଇବା ପିଆଇବା ପରେ ତାର କ୍ଷୀର ବାହାର କରି ନିଜ ପିଲାକୁ ପିଆଇବାକୁ ଦେଇଥାଏ। ସେ ଗାଈର ବହୁତ ସେବା କରୁଥିଲା। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଗାଈକୁ ଗାଧୋଇବା, ସଠିକ୍ ଭାବରେ ଭୋଜନ କରିବା, ଗୁହାଳକୁ ସଫା ରଖିବା ସବୁକିଛିର ଧ୍ୟାନ ରଖୁଥିଲା। ବର୍ତ୍ତମାନ ଚାଷୀର ପୁଅ ଧୀରେ ଧୀରେ ବଡ଼ ବଡ଼ ହେବାକୁ ଲାଗିଲା ଏବଂ ସମୟ ଅନୁସାରେ ସେ ମଧ୍ୟ ସେହି ଗାଁର ସବୁଠାରୁ ଧନୀ ବ୍ୟକ୍ତି ହୋଇଗଲା। ଚାଷୀର ଜୀବନ ମଧ୍ୟ ବହୁତ ଭଲରେ ଚାଲିଥିଲା। ସେ ମନ ଧ୍ୟାନ ଦେଇ ଗାଈର ଯତ୍ନ ନିଜେ କରୁଥିଲା। ଯଦି କୌଣସି କାରଣରୁ ଚାଷୀକୁ କିଛି ଦୂର ଯିବାକୁ ପଡ଼ୁଥିଲା, ତେବେ ଗାଈର ଯତ୍ନର ଦାୟିତ୍ୱ ସେ ତାର ସେବକମାନଙ୍କୁ ହସ୍ତାନ୍ତର କରୁଥିଲା ଏବଂ କହୁଥାଏ ଯେ ଗାଈ କୌଣସି ପ୍ରକାରର ଅସୁବିଧା ଯେପରି ନ ହୁଏ, ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଗାଈର ଯତ୍ନ ନେବ। ଏହା କହିବା ପରେ ଚାଷୀ ଚାଲିଯାଏ ଏବଂ ଫେରିବାର ପରେ ପୁଣି ଥରେ ଗାଈ ମାତାଙ୍କର ସେବା କରେ। ଏହିପରି ଦିନ ପରି ଦିନ ବିତିଗଲା। ଦିନେ ହଠାତ୍ ଗାଈଟି କ୍ଷୀର ଦେଲା ନାହିଁ। ଚାଷୀ ଭାବିଲା ଯେ ଏମିତି କ୍ଷୀର ଦେଇନଥିବ, କିନ୍ତୁ ଏପରି ଦିନ ମଧ୍ୟ ଗାଈଟି ପୁଣି କ୍ଷୀର ଦେଇ ନଥିଲେ। ଧୀରେ ଧୀରେ ଗାଈଟି ସମ୍ପୂର୍ଣ୍ଣ କ୍ଷୀର ଦେବା ବନ୍ଦ କରିଦେଲା ଏବଂ ଚାଷୀର ମନ ମଧ୍ୟ ଧୀରେ ଧୀରେ ଗାଈଠାରୁ ହଟିଯିବାକୁ ଲାଗିଲା। ଚାଷୀ ଗାଈ ପ୍ରତି ଧ୍ୟାନ ଦେବା ବନ୍ଦ କରିଦେଲା। ପୂର୍ବରୁ ସେ ଗାଈ ନିକଟକୁ ଆସି ଖାଇବା ଓ ପାଣି ଦେଉଥିବା, କିନ୍ତୁ ବର୍ତ୍ତମାନ ଗାଈକୁ ପାଣି ଦିଆଯାଇଛି ନା ନାହିଁ, ଖାଇବାକୁ ଦିଆଯାଇଛି କି ନା ନାହିଁ, ସେହିପରି ଅଛି, ସେ ସବୁ ଚାଷୀ ପାଇଁ କୌଣସି ଜରୁରୀ ରହିଲା ନାହିଁ। ଏହିପରି ଅବହେଳା ଯୋଗୁଁ ଗାଈଟି ଅତ୍ୟନ୍ତ ଦୁର୍ବଳ ହୋଇଗଲା। ବର୍ତ୍ତମାନ କୃଷକ ଗାଈକୁ ରୁଟି ଦେବା ମଧ୍ୟ ବନ୍ଦ କରିଦେଇଥିଲା। ଗାଈକୁ ଖାଇବାକୁ ଦେବା ପୂର୍ବରୁ ନିଜେ ଖାଦ୍ୟ ଖାଉଥିଲା। ଗାଈ ଗୋବର କରୁଥିବା ସ୍ଥାନକୁ ସଫା କରିବା ମଧ୍ୟ ବନ୍ଦ କରିଦେଇଦେଲା। ଗୋବର ଏବଂ ପରିଷ୍କାର ଜମା ହେଉଥିବା ସେଠାରେ ପୋକ ଜମା ହୋଇ ଗାଈକୁ ସଂକ୍ରମିତ କରିବାକୁ ଲାଗିଲେ। କ୍ଷୁଧା ଏବଂ ତୃଷା ହେତୁ ଗାଈ ନିଜେ ବହୁତ ଦୁର୍ବଳ ହୋଇଗଲା। ଦିନେ ଚାଷୀ ଗାଈକୁ ଦେଖିବା ପରେ ବହୁତ କ୍ରୋଧରେ ହେଲା ଏବଂ ସିଧା ଜଙ୍ଗଲକୁ ଯାଇ ତାକୁ ଜଙ୍ଗଲରେ ଛାଡ଼ିଦେଲା। ଏହାପରେ ଚାଷୀ ଘରକୁ ଆସି ପରେ ଦେଖିଲା ଯେ ତାର ପୁଅ ହଠାତ୍ ଅସୁସ୍ଥ ହୋଇପଡ଼ିଛି। ସେ ପୁଅକୁ ଡାକ୍ତରଙ୍କ ପାଖକୁ ନେଇ କହିଲା, ଡାକ୍ତର ବାବୁ, ଦୟାକରି ମୋ ପୁଅକୁ ସୁସ୍ଥ କରିଦିଅନ୍ତୁ। ଯେତେ ଟଙ୍କା ଦରକାର ମୁଁ ଦେବି, ଖାଲି ମୋ ପୁଅ ସୁସ୍ଥ କରିଦିଅନ୍ତୁ। ଡାକ୍ତର ଚିକିତ୍ସା ଆରମ୍ଭ କଲେ, କିନ୍ତୁ ସେ ଯେତେ ଚେଷ୍ଟା କରିଲେ ବି ପୁଅର ଅବସ୍ଥା ଭଲ ହେଲା ନାହିଁ। ଏପଟେ ଚାଷୀ ମଧ୍ୟ ପୁଅର ଚିକିତ୍ସା ପାଇଁ ନିଜର ସବୁ ଧନ ଖର୍ଚ୍ଚ କରିବାରେ ଲାଗିଥିଲା। ଥରେ ଡାକ୍ତର ଚାଷୀକୁ ଡାକି କହିଲେ, ଏବେ ଅଧିକ ଟଙ୍କା ଦରକାର ହେବ, କାରଣ ଏବେ ଏହା ଆଉ ପୁଅ କୌଣସି ଚିକିତ୍ସା ହୋଇପାରିବ ନାହିଁ। ତେଣୁ ଆମକୁ ତାକୁ ସହରକୁ ନେବାକୁ ହେବ ଏବଂ ସେଠାରେ ବହୁତ ଟଙ୍କା ଖର୍ଚ୍ଚ ହେବ। ଏବଂ ଚାଷୀ କ'ଣ କରିବ ଭାବି ଚିନ୍ତାରେ ପଡ଼ିଗଲା। ତା ପାଖରେ କେବଳ ଖଟଟି ହିଁ ଥିଲା। ଶେଷରେ ସେ ତା ଘରର ବିକ୍ରୟ କରି ପୁଅର ଚିକିତ୍ସା କରିଥିଲା। କିଛି ଦିନ ପରେ ଚାଷୀର ପୁଅଟି ସୁସ୍ଥ ହୋଇଗଲା ଏବଂ ତାପରେ ସେ ପୁଅର ସହିତ ନିଜ ଗାଁକୁ ଫେରିଆସିଲା। ସେତେବେଳକୁ ତାର ଘରଟି ଆଉ ନଥିଲା। ତେଣୁ ସେ ପୁଅ ସହିତ ପୁରୁଣା କୁଟୀରକୁ ଯାଇ ରହିଲା ଏବଂ କାନ୍ଦିବାକୁ ଲାଗିଲା। ମନେ ମନେ ଭାବିଲା, ମୋର ଭୁଲ ହେତୁ ଏସବୁ ଘଟିଛି। ମୁଁ ସାଧୁ ମହାତ୍ମାଙ୍କ କଥା ପ୍ରତି ଧ୍ୟାନ
ଦେଇନଥିଲି ଏବଂ ସେହି ଗୋମାତାଙ୍କୁ ନିର୍ଯାତନା ଦେଇଥିଲି। ତାର ଯତ୍ନ ନେଇ ନାହିଁ, ତାକୁ ଗାଈ ଖାଇବାକୁ ପିଇବାକୁ ମଧ୍ୟ ଦେଇନାହିଁ। ସେଥିପାଇଁ ମୋର ସହିତ ଏପରି ଘଟିଛି। ସେ ବହୁତ କାନ୍ଦିବାକୁ ଲାଗିଲା। ତାପରେ ସେ ଗାଈକୁ ଖୋଜିବାକୁ ଜଙ୍ଗଲକୁ ଗଲା। ସେ କିଛି ସମୟ ବୁଲିବା ପରେ ସେ ସେହି ଗାଈଟିକୁ ଦେଖିଲା ଯାହାକୁ ସେ ଛାଡ଼ି ଦେଇଥିଲା। ତାପରେ ଗାଈ ପାଖକୁ ଯାଇ ଚାଷୀ ଗୋଡ଼ ହାତ ଗାଈର ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲା ଏବଂ କହିଲା, ମୁଁ ତୁମର ଅପରାଧୀ। ମୁଁ ତୁମର ଯତ୍ନ ନେଇ ପାରିଲି ନାହିଁ। ମୁଁ ତୁମକୁ ଖାଇବାକୁ ଏବଂ ପିଇବାକୁ ଦେଲି ନାହିଁ। ମୁଁ ତୁମେ ରହୁଥିବା ଜାଗାକୁ ସଫା କରିନଥିବା ତେଣୁ ପୋକ ହୋଇ ତୁମକୁ ସଂକ୍ରମଣ କରିଥିଲେ ଓ ମୋର ଭୁଲ ହେତୁ ତୁମେ ବହୁତ ଦୁର୍ବଳ ହୋଇଗଲ। ଏ ଗୋମାତା, ତୁମେ ମୋତେ କ୍ଷମା କରି ମୋ ସହିତ ପୁନର୍ବାର ମୋ ଘରକୁ ଫେରିଚାଲ। ତାପରେ ଗୋମାତା କହିଲେ, ଆରେ ଚାଷୀ, ଯଦି ତୁମେ ନିଜ ଭୁଲ ଅନୁତାପ କରୁଛ ତେଣୁ ତୁମେ ସବୁବେଳେ ମୋର ଏହି ତିନୋଟି କଥା ମନେ ରଖିବ। ଯଦି ତୁମେ ଏହି କଥାକୁ ମନେ ରଖ ତେବେ ତୁମ ଜୀବନରେ କେବେ ବି ଅର୍ଥର ଅଭାବ ରହିବ ନାହିଁ। ତୁମେ ତୁମର ଜୀବନରେ ଅଗ୍ରଗତି କରିବ ଏବଂ ଆଗକୁ ବଢ଼ିବ। ମୋର ପ୍ରଥମ କଥା, ତୁମର ବନ୍ଧୁ ଏବଂ ଅନ୍ୟ କୌଣସି ବ୍ୟକ୍ତି ସହ ପ୍ରତାରଣା କରିବ ନାହିଁ, କାରଣ ସେହି ବ୍ୟକ୍ତି ଯିଏ ନିଜ ବନ୍ଧୁ ଏବଂ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ପ୍ରତାରଣା କରେ ତାର ଅର୍ଥ ସେହି ନିଜ ସହିତ ପ୍ରତାରଣା କରେ। ସେ ଜୀବନରେ କେବେ ଖୁସି ରୁହେ ନାହିଁ। ସେ ସାରା ଜୀବନ ସନ୍ତୁଷ୍ଟ ରହିଥାଏ। ଯିଏ ଅନ୍ୟର ପେଟ କାଟି ଖାଇ ସେ ସାରା ଜୀବନ ଭୋକିଲା ରହେ। ସେ ନିଜ ପେଟ ପୂରାଇ ପାରେ ନାହିଁ। ଦ୍ୱିତୀୟ କଥା ହେଉଛି, ତୁମର ଧନ ନିଜେ ତୁମେ ଏବଂ ତୁମର ବୃଦ୍ଧି ପାଇଁ ତୁମେ କେବେ ବି ଗର୍ବ କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ନିଜ ଧନ ବୃଦ୍ଧି ଏବଂ ନିଜ ପାଇଁ ଗର୍ବ କରେ ସେ ଅହଂକାରୀ ହୋଇଥାଏ ଏବଂ ତା ପାଖରେ ଅନେକ ବିକାଶ ସୃଷ୍ଟି ହୁଏ, ତାହା ତାର ପତନ ଘଟାଇଥାଏ। ସମୟ ସବୁବେଳେ ସମାନ ରହେ ନାହିଁ ଏବଂ ଏହା ସର୍ବଦା ପରିବର୍ତ୍ତନଶୀଳ। ତୁମେ ଏହି ନିଜ ପାଇଁ ଏବେ ତୁମର ଧନ ପାଇଁ ଗର୍ବ କରିଲ, ଏହା ତୁମର ସବୁଠୁ ବଡ଼ ଭୁଲ ଥିଲା, କାରଣ ଆସନ୍ତାକାଲି କ'ଣ ହେବ ତାହା କେହି ଜାଣନ୍ତି ନାହିଁ। ସମୟ ବଡ଼ ବଳବାନ ଅଟେ। ସମୟ ଯେତେ ବଡ଼ ବଡ଼ ଲୋକଙ୍କୁ ଧୂଳି ଚଟାଇ ଦେଇଛି, ତେଣୁ ଧନ ପାଇଁ କଦାପି ଗର୍ବ କରିବ ନାହିଁ। ଭାବୁଛ ଯଦି ମୋ ପାଖରେ ଟଙ୍କା ଅଛି ତ ମୁଁ କିଛି ବି କରିପାରିବି। ଧନ ସହ ଅହଂକାର ମଧ୍ୟ ତୁମ ଭିତରକୁ ଆସିବ ଏବଂ ଏହା ତୁମର ପତନର କାରଣ ହେବ। ତୁମର ଚିନ୍ତା ଏବଂ ବୁଝିବା କ୍ଷମତାକୁ ନଷ୍ଟ କରିଦେବ। ମୋର ତୃତୀୟ କଥା ଶୁଣ, ନିଜ ଘରର କୌଣସି ବି କଥାରେ ବାହାର ଲୋକଙ୍କ ଠାରୁ ଉପଦେଶ ଗ୍ରହଣ କରିବ ଉଚିତ ନୁହେଁ। ଯଦି ତୁମର ପିତାମାତାଙ୍କ ବା ଅନ୍ୟ କୌଣସି ବୟୋଜ୍ୟେଷ୍ଠ ଉପସ୍ଥିତ ଅଛନ୍ତି ତେବେ ତୁମେ ଯଦି ସେମାନଙ୍କୁ ଅଣଦେଖା କର ଏବଂ କିଛି କରିବା ଆଗରୁ ସେମାନଙ୍କ ଠାରୁ ପରାମର୍ଶ ନିଅ ନାହିଁ, ତେବେ ତୁମର କାର୍ଯ୍ୟ କେବେ ବି ସଫଳ ହେବ ନାହିଁ। ସେହିମାନଙ୍କ ଉପସ୍ଥିତିରେ ବାହାର ଲୋକଙ୍କ ପରାମର୍ଶ ନିଅ, ତେବେ କାର୍ଯ୍ୟକୁ ଭଲରେ କରାଇବା ପରିବର୍ତ୍ତେ ସେହି ବ୍ୟକ୍ତି ତୁମ କାର୍ଯ୍ୟକୁ ନଷ୍ଟ କରିବ। ତେଣୁ ଯେ କୌଣସି ବି କାର୍ଯ୍ୟ ବିଷୟରେ ନିଶ୍ଚିତ ଭାବରେ ନିଜର ପିତାମାତା ଓ ଅନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଠାରୁ ପରାମର୍ଶ ଗ୍ରହଣ କରିବା ଉଚିତ। ଯଦି ତୁମେ ଏହି ତିନୋଟି କଥା ଅନୁସରଣ କରିବ ତେବେ ତୁମେ ନିଜ ଜୀବନରେ ସର୍ବଦା ଅଗ୍ରଗତି କରିବ। ଚାଷୀ ଗୋମାତାର ସମସ୍ତ କଥା ଅତି ଯତ୍ନ ସହ ଶୁଣିଲା ଏବଂ କହିଲା, ମା, ତୁମର ସବୁ କଥାରେ ମୁଁ ରାଜି ଅଛି, କିନ୍ତୁ ଦୟାକରି ମୋ ସହିତ ଆସନ୍ତୁ। ତାପରେ ଗୋମାତା ଚାଷୀକୁ କ୍ଷମା କରିଦେଲେ ଏବଂ ତା ସହ ଘରକୁ ଗଲେ। ବର୍ତ୍ତମାନ ଚାଷୀ ଘରକୁ ଯାଇ ଶୁଣି ଗାଈର ସେବା କରିବା ଆରମ୍ଭ କଲା। ଏହିପରି ଭାବରେ ଗାଈଟି ପୁଣି ସୁସ୍ଥ ହୋଇଗଲା ଏବଂ ଧୀରେ ଧୀରେ ସେହି ଚାଷୀର ଘରେ ମଧ୍ୟ
ଧନଧାନ୍ୟ ବଢ଼ିବା ଆରମ୍ଭ କଲା ଏବଂ ସେ ପୁନର୍ବାର ଧନବାନ ହେବାକୁ ଲାଗିଲା। ପୂର୍ବ ପରି ଆଶ୍ଚର୍ଯ୍ୟତା ଘରକୁ ଫେରି ଆସିଲା। ତେଣୁ ଏବେ ବି ଗାଈକୁ ଅଇଁଠା ଖାଦ୍ୟ ଦେବା ଉଚିତ ନୁହେଁ, ଏହା ଘରକୁ ଦରିଦ୍ରତା ଆଣିଥାଏ। ଆଜିର କାହାଣୀକୁ ମୁଁ ଏଇଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।